ପାରିବାରିକ କଳହରୁ ନିସ୍ତୁକ ମାଡ଼ ମାରି ନିଜ ଝିଆରୀର ମୁହଁ ଫଟାଇ ଦେଇଛି କାକା, ଯାହାକି ଏକ ବିବାଦୀୟ ଜାଗା ଦେଇ ଚାଲି ଆସିବାରୁ ନିଜ ଝିଆରୀକୁ ଏକ ଠେଙ୍ଗାରେ ମାଡ଼ ମାରି ମୁହଁ ଫଟାଇ ଦେଇଛି କାକା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଶଙ୍ଖାରୀ ପଞ୍ଚାୟତର ନାଫ୍ରାଇ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଆଜି ମମତା ଭୂୟାଙ୍କ ନାବାଳିକା ଝିଅ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଭୁଲବଶତଃ ବିବାଦୀୟ ରାସ୍ତା ଦେଇ ଚାଲି ଆସିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ଓ ଏହି ଘଟଣା ଉଗ୍ର ରୂପ ନେବାରୁ ମାରପିଟ ଆରମ୍ଭ ହୋଇଯାଇଥିଲା। ଏଥିରେ କାକା ଶଙ୍କର ଭୂୟାଁ ନିଜର ହିତାହିତ ଜ୍ଞାନ ଭୁଲି ନିଜ ଝିଆରୀକୁ ନିସ୍ତୁକ ମାଡ଼ ମାରିଥିଲେ। ଏହା ଦେଖି ଝିଅକୁ ଉଦ୍ଧାର କରିବାକୁ ଯାଇଥିବା ମା ମମତା ଭୂୟାଙ୍କୁ ମଧ୍ୟ ଦିଅର ଶଙ୍କର ଭୂୟାଁ ଠେଙ୍ଗାରେ ଆକ୍ରମଣ କରିଥିଲେ। ପରେ ଏହି ଘଟଣା ସମ୍ପର୍କରେ ଚନ୍ଦନେଶ୍ୱର ପୁଲିସ ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଥିଲେ ବି ପୁଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସୂଚନା ମିଳୁଛି। ମୁଁ ସ୍କୁଲ ବାହାରିବା ବେଳେ ପ୍ରାୟ ଘର ପାଖରୁ ବାହାରିଥିଲେ ସ୍କୁଲକୁ ଯାଇଥିଲା, ମୋ କାକା ରାସ୍ତା ମାରିଦେଇଥିଲେ, କହିଲି କାକା ପାଠ ମାରିଛ ମାନେ ମୋତେ ଛାଡ଼ ଦେବି କହିବା ଯୋଗୁଁ ମୋତେ ମାରିଲେ ଲାଖରେ ରଡ଼ରେ। ତାପରେ ମୁଁ ମୋ କାନ୍ଦିଲାକୁ ମୋ ମା ଆସିଲେ ମୋ ମାଆକୁ ମଥା ମାରିଲି। ପାରିବାରିକ କଳହରୁ ନିସ୍ତୁକ ମାଡ଼ ମାରି ନିଜ ଝିଆରୀର ମୁହଁ ଫଟାଇ ଦେଇଛି କାକା, ଯାହାକି ଏକ ବିବାଦୀୟ ଜାଗା ଦେଇ ଚାଲି ଆସିବାରୁ ନିଜ ଝିଆରୀକୁ ଏକ ଠେଙ୍ଗାରେ ମାଡ଼ ମାରି ମୁହଁ ଫଟାଇ ଦେଇଛି କାକା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଶଙ୍ଖାରୀ ପଞ୍ଚାୟତର ନାଫ୍ରାଇ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଆଜି ମମତା ଭୂୟାଙ୍କ ନାବାଳିକା ଝିଅ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଭୁଲବଶତଃ ବିବାଦୀୟ ରାସ୍ତା ଦେଇ ଚାଲି ଆସିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ଓ ଏହି ଘଟଣା ଉଗ୍ର ରୂପ ନେବାରୁ ମାରପିଟ ଆରମ୍ଭ ହୋଇଯାଇଥିଲା। ଏଥିରେ କାକା ଶଙ୍କର ଭୂୟାଁ ନିଜର ହିତାହିତ ଜ୍ଞାନ ଭୁଲି ନିଜ ଝିଆରୀକୁ ନିସ୍ତୁକ ମାଡ଼ ମାରିଥିଲେ। ଏହା ଦେଖି ଝିଅକୁ ଉଦ୍ଧାର କରିବାକୁ ଯାଇଥିବା ମା ମମତା ଭୂୟାଙ୍କୁ ମଧ୍ୟ ଦିଅର ଶଙ୍କର ଭୂୟାଁ ଠେଙ୍ଗାରେ ଆକ୍ରମଣ କରିଥିଲେ। ପରେ ଏହି ଘଟଣା ସମ୍ପର୍କରେ ଚନ୍ଦନେଶ୍ୱର ପୁଲିସ ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଥିଲେ ବି ପୁଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସୂଚନା ମିଳୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।